ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ବାଲିଗୁଡ଼ାରେ ସମସ୍ତ ଚର୍ଚ୍ଚରେ ଯୀଶୁ ଖ୍ରୀଷ୍ଟଙ୍କ ପର୍ବ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଧୁମ୍ଧାମ୍ରେ ଏହି ପର୍ବ ପାଳନ କରିଛନ୍ତି। ରାତ୍ର 12 ଘଣ୍ଟା ସମୟରେ ଯୀଶୁ ଖ୍ରୀଷ୍ଟ ଜନ୍ମ ଲାଭ କରି ଧରାପୃଷ୍ଠକୁ ଅବତରଣ କଲା ପରେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱାଗତ କରିବା ସହିତ ନାଚ ଗୀତ ବାଣ ଫୁଟେଇ ସ୍ୱାଗତ କରିଥିଲେ। ସମସ୍ତ କ୍ୟାଥୋଲିକ୍ ଚର୍ଚ୍ଚଗୁଡ଼ିକ ରଙ୍ଗୀନ ଆଲୁଅରେ ସଜବାଜ ହୋଇଥିବା ଜଣାପଡ଼ିଛି। ସାରା ରାତ୍ରି ଯୀଶୁ ପ୍ରେମୀ ଭାଇ ଭଉଣୀମାନେ ଯୀଶୁଙ୍କର ଆଗମନକୁ ଚାହିଁ ବସି ବଡ଼ଦିନକୁ ପାଳନ କରିଥିବା ଜଣାପଡ଼ିଛି। ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଥିବା ଖ୍ରୀଷ୍ଟଧର୍ମୀମାନେ ପ୍ରକାଶ କରିବା ସହିତ କେକ୍ କାଟି ଏହି ପର୍ବକୁ ଦ୍ୱିଗୁଣିତ କରିଥିବା ଦେଖିବାକୁ ମିଳିଥିଲା। ବାଲିଗୁଡ଼ା ଅନ୍ତର୍ଗତ ବାରଖମାଠାରେ ଖଗେଶ୍ୱର ମଲ୍ଲିକଙ୍କ 11ତମ ଶ୍ରାଦ୍ଧ ଦିବସ ପାଳନ କରିଛି କୁଇ ସମାଜ। ଏହି ଶ୍ରାଦ୍ଧ ଦିବସରେ କୁଇ କୁଳ ସମ୍ପାଦକ ଲମ୍ବୋଦର କହଁର ଯୋଗ ଦେଇଥିଲେ। ପ୍ରଥମେ ଏକ ବିରାଟ ରାଲିରେ କୁଇ ସମାଜର 10,000 ଉର୍ଦ୍ଧ୍ୱ ଲୋକମାନେ ବାରଖମା ଥାନା ପଡ଼ିଆ ନିକଟରୁ ବାହାରି ବାରଖମା ବଜାର ଦେଇ 2008 ଦଙ୍ଗାରେ ବନ୍ଧୁକ ଗୁଳିରେ ଶହୀଦ ହୋଇଥିବା ଖଗେଶ୍ୱର ମଲ୍ଲିକଙ୍କ ସମାଧିପୀଠ ଓ ଶିବମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରି ସଭାସ୍ଥଳକୁ ଫେରିଥିଲେ। ବଜାର ଛକରୁ ଆଗକୁ ଶୋଭାଯାତ୍ରା ବଢ଼ିବାକୁ ପୋଲିସ ପ୍ରଶାସନ ଅନୁମତି ଦେଇନଥିଲା। ଚାରିପ୍ଲାଟୁନ୍ ପୋଲିସ, ସିଆର୍ପିଏଫ୍, ଏସ୍ଓଜି, ଉପଜିଲ୍ଲାପାଳ, ଏସ୍ଡିପିଓ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥାଇ ଶୋଭାଯାତ୍ରାକୁ କଡ଼ନ ଦେଇଥିବା ଜଣାପଡ଼ିଛି। ମହାନ ଜନନାୟକ ଭାରତରତ୍ନ ଯଶସ୍ୱୀ କବି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 93ତମ ଜୟନ୍ତୀ ଅବସରରେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାଠାରେ ସୁଶାନ୍ତ ଦିବସ ପାଳନ କରିବା ସହ ସ୍ୱର୍ଗତ ବାଜପେୟୀଙ୍କ ଉଦ୍ଦେଶ୍ୟରେ ରଚିତ କାବ୍ୟମେଳା ତଥା ତାଙ୍କ ନିମନ୍ତେ ଉତ୍ସର୍ଗୀକୃତ କବିତା ପୁସ୍ତକ କାବ୍ୟାଞ୍ଜଳି ଉନ୍ମୋଚନ କରାଯାଇଛି। ସମାଜସେବୀ ଅଖିଳଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତା, କବି ଭାଗୀରଥୀ ମହାନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜନଶିକ୍ଷା ସାଧନା କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଭୁବନାନନ୍ଦ ତ୍ରିପାଠୀ ଯୋଗଦାନ ଦେଇଥିଲେ। ଆଜିକାର କାବ୍ୟାଞ୍ଜଳି କାର୍ଯ୍ୟକ୍ରମର ପୁରୋଧା ଆମ ପ୍ରିୟ ରାଧା ଭାଇ ଆଉ ଅନ୍ୟାନ୍ୟ ଯେଉଁ ଆମ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର ଆଞ୍ଚଳିକ କବି ଲେଖକମାନଙ୍କର ସହଯୋଗ ଆଉ ସହାନୁଭୂତିରେ ଆମେ ଆଜି ଏଇ ଛୋଟିଆ କାର୍ଯ୍ୟକ୍ରମ କାବ୍ୟାଞ୍ଜଳି ପୁସ୍ତକ ଉନ୍ମୋଚନ କରିବାକୁ ସକ୍ଷମ ହୋଇଛୁ। ସେଥିପାଇଁ ସମସ୍ତ ଅଞ୍ଚଳର ବୁଦ୍ଧିଜୀବୀ ଲେଖକ ଲେଖିକା ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି କାର୍ଯ୍ୟକ୍ରମ ଥିଲା ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ଜୟନ୍ତୀ, ତେଣୁ କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି ଏଠି ଗୋଟିଏ ଗଠନ କରାଯାଇ ଆମର ଆଗରୁ ଯେଉଁ ତାଙ୍କର ଦେହାନ୍ତ ପରେ କାବ୍ୟାଞ୍ଜଳି ଉତ୍ସବ ପାଳନ କରିବା ପାଇଁ ନିର୍ଦ୍ଦେଶ ଥିଲା, ରାଷ୍ଟ୍ରୀୟ ନିର୍ଦ୍ଦେଶ ଥିଲା, ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ନିର୍ଦ୍ଦେଶ ଦେଇଥିଲେ, ମଣ୍ଡଳ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆମେ ସେ ନିର୍ଦ୍ଦେଶକୁ ପଠାଇଥିଲୁ। ଆମର ଉଦ୍ଦେଶ୍ୟ ଥିଲା ଯେହେତୁ ସେ ଜଣେ କେବଳ ରାଷ୍ଟ୍ରପୁରୁଷ ନଥିଲେ, ରାଷ୍ଟ୍ରନୀତିଜ୍ଞ ନଥିଲେ, ସେ ଥିଲେ ଜଣେ ବିଶିଷ୍ଟ କବି, ତେଣୁ କବିତା ମାଧ୍ୟମରେ ତାଙ୍କ ସ୍ମୃତିଚାରଣ କରିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ବିଜୁ ଜନତା ଦଳର ଆଜି ହେଉଛି 21ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ କେନ୍ଦୁଝର ବିଜେଡ଼ି ପକ୍ଷରୁ ମହାଡମ୍ବରରେ ପାଳିତ ହୋଇଛି। ସକାଳୁ ବିଜେଡ଼ି କର୍ମୀମାନେ ଗଣେଶ ମାର୍କେଟ ନିକଟରେ ଏକତ୍ରିତ ହୋଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିଥିଲେ। ଏହାସହ ସହରରେ ଥିବା ଅନ୍ଧମୁଖ ସ୍କୁଲରେ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କମଳିନୀ ପାତ୍ର, ସଦର ବିଧାୟକ ଅଭିରାମ ନାୟକ ସହ ଜିଲ୍ଲା ବିଜେଡ଼ି ସଭାପତି ଓ ବିଜେଡ଼ି କର୍ମୀମାନେ ଯୋଗଦାନ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଗୁଣ୍ଡିଚା ଘାଗ ଜଳପ୍ରପାତ ନିକଟରେ 12ତମ ବାର୍ଷିକ ଗୁଣ୍ଡିଚା ଘାଗ ମହୋତ୍ସବର ଶୁଭାରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ December 25-1 ପର୍ଯ୍ୟନ୍ତ ମହାଆଡମ୍ବରରେ ଏହି ମହୋତ୍ସବ ପାଳିତ ହେବାକୁ ଯାଉଛି। ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ପ୍ରକୃତି ଅପରୂପ ସୌନ୍ଦର୍ଯ୍ୟ ସହିତ ଗୁଣ୍ଡିଚା ଘାଗୀ ଉନ୍ନୟନ ସମାଜ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମହୋତ୍ସବ ଆଦିବାସୀ ସଂସ୍କୃତି ପର୍ଯ୍ୟବେସିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ଉଠାଇଛନ୍ତି। ନ୍ୟାଚୁରାଲ ବହୁତ ବଢ଼ିଆ ଜାଗା, ଆମେ ଆକ୍ଚୁଆଲି ଟାଉନସିପ୍ରେ ରହୁଛୁ ତ ଏମିତିଆ ଜାଗା ବୁଲିବାକୁ ବହୁତ ଭଲ ଲାଗୁଛି। ଆଉ ଏଇଠି ଯେଉଁ ଝରଣା ଆଉ ଏ ବଣ ଜଙ୍ଗଲ ଭାରି ବଢ଼ିଆ ଲାଗୁଛି ବୁଲିବା ପାଇଁ। ଯେଉଁ ମହୋତ୍ସବ ଲାଗିଛି ଆହୁରି ଏନ୍ଜୟବୁଲ ଏଠିକି ଆସିକି ବୁଲିବା ପାଇଁ, ଆଉ ଉପରୁ ବି ଭ୍ୟୁଟା ବହୁତ ସୁନ୍ଦର ଦେଖିବା ପାଇଁ। ହଁ, ଏ ମାନେ ଏଇସବୁ ଜାଗା ଦେଖିଲା ବେଳେ ଲାଗୁଛି ବହୁତ ପରିଷ୍କାର ଅଛି ଅନ୍ୟ ସବୁ ଜାଗା ଅପେକ୍ଷା, ତ ସବୁବେଳେ ପରିଷ୍କାର ରଖନ୍ତୁ, ଯିଏ ବି ବୁଲିବାକୁ ଆସୁଛନ୍ତି ପରିଷ୍କାର ରଖନ୍ତୁ। ଆମ ପରିଷ୍କାର ପରିଚ୍ଛନ୍ନ ରହିଲେ ଆମକୁ ଏଠି ଅଧିକ ଲୋକ ଆସିବେ ବୁଲିବା ପାଇଁ। କେଉଁଝର ଏଠୁ ଆସିଥିଲୁ ବୁଲିବା ପାଇଁ, ମନ୍ଦିର ଦର୍ଶନ କରିସାରିଲୁଣି, ଏଠୁକୁ ଆସିଛୁ ଏ ଗୁଣ୍ଡିଚା ଖାଇ ବୁଲିବା ପାଇଁ, ହଜବେଣ୍ଡ ସହିତ ଆସିଥିଲି, ବହୁତ ଏନ୍ଜୟ କରିସାରିଲୁଣି। ଆଉ ଏଠି ମାନେ ପ୍ରାକୃତିକ ପରିବେଶଟା ବହୁତ ସୁନ୍ଦର, ଆଉ ଏଠି ବି ମହୋତ୍ସବ ଗୋଟେ ଚାଲିଛି, ସେଇଟା ବି ବହୁତ ଖୁସି ଲାଗୁଛି ଦେଖିବା ପାଇଁ, ଆଉ ବହୁତ ଭିଡ଼ ବି ହେଇଛି। ଆଉ ଆମେ ବୁଲିସାରିଲୁଣି, ଯାଉଛୁ ଏବେ ଘରକୁ। ଆଗରୁ ଆମେ ଆସିଥିଲୁ, ତା ଅପେକ୍ଷା ଏବେ ବହୁତ ବଢ଼ିଆ ଲାଗୁଛି, ପରିବେଶ ବି ବହୁତ ବଢ଼ିଆ ବି ଅଛି, ବଡ଼ଦିନରେ ବି ଆମେ ଆସିଛୁ ଏଠିକି, ଆଉ ଯାହାକି ଆଗରୁ ଏତେ ଡେଭଲପ୍ ନଥିଲା,
ଏବେ ବହୁତ କିଛି ଡେଭଲପ୍ ହେଇଯାଇଛି, ଏମିତିକି ଝୁଲା ପୋଲ ହେଇଯାଇଛି, ତା ପାଇଁ ଆମକୁ ସୁବିଧା ଲାଗୁଛି ଯେ ଯିବା ଆସିବା ପାଇଁ। ତାପରେ ଗାଧୋଇବା ତ ଏଠି ନିଷେଧ କରିଦେଇଛନ୍ତି, ଆଗରୁ ତ ବି ବହୁତ ଭଲ ଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମ୍ୟାନେଜରକୁ ମେଡିକାଲ ପରିସରରେ ଘରେ ଆମ୍ବୁଲାନ୍ସ କର୍ମଚାରୀମାନେ ଲୁହା ଛଡ଼ରେ ଆକ୍ରମଣ କରି ଗୁରୁତର ମ୍ୟାନେଜର ଏବେ ଭାରତଭୂଷଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ସଚିବ ପରିଦର୍ଶନ ଆସିବାକୁ ଥିବାରୁ ମେଡିକାଲ ସଫେଇ ପାଇଁ ମେଡିକାଲ ପରିସର ଥିବା ଘରେ ଆମ୍ବୁଲାନ୍ସକୁ ବାହାରକୁ ଯିବା ପାଇଁ କହିଥିଲେ। ଏଥିରେ ଉଭୟ ପକ୍ଷ ପଛଛା ହୋଇଥିଲା। ଏବେ ଉତ୍କୃତ ହୋଇ ଆମ୍ବୁଲାନ୍ସ କର୍ମଚାରୀମାନେ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ବ୍ରତଙ୍କ ପିଠିରେ ଗୁରୁତର ଆଘାତ ଲାଗିଛି। ଏହି ଘଟଣାକୁ ଗୁରୁତର ଭାବେ ମେଡିକାଲ କର୍ତ୍ତୃପକ୍ଷ ନେବା ସହ ଆକ୍ରମଣ କରିଥିବା ଯୁବକଙ୍କ ବିରୁଦ୍ଧରେ ପୁଲିସ ଲିଖିତ ଅଭିଯୋଗ କରିବ ବୋଲି ମେଡିକାଲ ଏଡିଏସ୍ ସୂଚନା ଦେଇଛନ୍ତି। ଆଜି ଆମର ଭିଜିଟ୍ ଅଛି, ଚିଫ୍ ଜଷ୍ଟିସ୍ ଆସିବେ, ଆଉ ମିଶନ ଡାଇରେକ୍ଟର ଆଉ ସେକ୍ରେଟାରୀଙ୍କ ଭିଜିଟ୍ ଥିଲା। ଆମେ ସବୁ ହସ୍ପିଟାଲରେ କାମ କରୁଥିଲୁ। ମୁଁ ଏଠି ଆମ୍ବୁଲାନ୍ସ ଡ୍ରାଇଭରକୁ କହିଲି ଯେ ଆପଣ ଏ ଗାଡ଼ିଗୁଡ଼ା ଉଠାଇ ଦିଅନ୍ତୁ, ଆଉ ସେମାନେ କହିଲେ ଆପଣଙ୍କ ଇଏରେ ହେବନି, ବାରିକବାବୁ ଯିଏ ପୋଲିସ ଫାଣ୍ଡିରେ ଅଛନ୍ତି ତାଙ୍କୁ କୁହନ୍ତୁ। ତାଙ୍କୁ କହିଲା ପରେ ସେ ଆସିକି ତାଙ୍କୁ ଉଠାଇଦେଲେ। ଉଠାଇଲା ପରେ ସେମାନେ ସବୁ ମିଳିତ ସବୁ ସମସ୍ତେ ମିଶିକି ମୋତେ ଆଟାକ୍ କଲେ। ମୁଁ ସେ ଏମ୍ସିଏଚ୍ ବିଲ୍ଡିଂ ସାମ୍ନାରେ କାମ କରୁଥିଲି, ସବୁ ମୋତେ ଲୁହା ରଡ଼ରେ ଆସିକି ମୋତେ ବାଡ଼େଇଲେ, ମୋ ପିଠିରେ ବାଡ଼େଇଲେ। ଗୋଟେ ଇଞ୍ଜୁରୀ ଟିକେ ମାନେ ସ୍ଲାଇଟଲି ଗ୍ରିଭିୟସ୍ ଅଛି, ବାକି ଗୁଡ଼ା ନର୍ମାଲ ଖାଲି ମାନେ ଦାଗ ହେଇଯାଇଛି। ବାକି ସେଇ ଇଞ୍ଜୁରୀ ପାଇଁ TT ଦେବ, ବାକି ଯେତିକି ଟ୍ରିଟମେଣ୍ଟ ଆଭେଲେବୁଲ୍ ସେତିକି ଦିଆହେବ, ଆଉ ସାର୍ଙ୍କ ଆଡ଼ମିସନ୍ କରାହେବ। ଆକ୍ଚୁଆଲି ପ୍ରାଇଭେଟ୍ ଆମ୍ବୁଲାନ୍ସ ହସ୍ପିଟାଲ ଭିତରେ ରଖିବାର ନିୟମ ନାହିଁ, ସେମାନେ ରଖୁଥିଲେ। ଆଜି ଆମର ସେକ୍ରେଟାରୀ ପ୍ରୋଗ୍ରାମ୍ ଅଛି, ସେ ତାଙ୍କୁ ବାହାର କରିକି ବାହାରକୁ ଯିବା ପାଇଁ କହିଲା। ଯେତେବେଳେ ସେମାନେ ପଳେଇଗଲେ, ତାପରେ ସେ ଯେତେବେଳେ ଅନ୍ୟ ଆଡ଼େ କାମ ଦେଖିବାକୁ ଯାଇଛି, ସେଠୁ ତାଙ୍କର ଡ୍ରାଇଭରମାନେ ଏକଜୁଟ୍ ହୋଇ ଆସି ତାକୁ ଏମ୍ସିଏଚ୍ ବିଲ୍ଡିଂ ସାମ୍ନାରେ କ'ଣ ପିଟାପିଟି କରୁଛନ୍ତି। ତେଣୁ ଏଇଟା ଆମେ ଦେଖୁଛୁ, ପୋଲିସ ଇନଫର୍ମେସନ୍ କରିବୁ କ'ଣ ହେଇଛି, ତା ଡିଟେଲ୍ ତତ୍ତ୍ୱାବଧାନ କଲା ପରେ ଯାହା ଆକ୍ସନ୍ ନେବାକୁ ପଡ଼ିବ କ'ଣ କରିବୁ। କେନ୍ଦୁଝର ରଥକୁ ବିଶ୍ୱର ବୃହତ୍ ରଥ ଭାବେ ରେକର୍ଡ଼ଭୁକ୍ତ କରିବାକୁ ଆସିଛି ଯାଞ୍ଚ କମିଟି। କେନ୍ଦୁଝର ଶ୍ରୀ ବଳଦେବ ଜୀଉ ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏହାକୁ ବିଶ୍ୱର ସର୍ବବୃହତ୍ ରଥ ବିଭିନ୍ନ ରେକର୍ଡ଼ ବହିରେ ତାଲିକାଭୁକ୍ତ କରିବାକୁ କେନ୍ଦୁଝର ମନ୍ଦିର ପ୍ରଶାସନ ପକ୍ଷରୁ ଆବେଦନ କରାଯାଇଥିଲା। ଏହି ଆବେଦନକୁ ବିଚାର କରି ଆଜି ଚଣ୍ଡିଗଡ଼ର ଗ୍ଲୋବାଲ୍ ରେକର୍ଡ଼ ଏଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ୍ର ମୁଖ୍ୟ ମନମୋହନ ରାଜୁତ କେନ୍ଦୁଝର ଆସି ରଥ ସମ୍ପର୍କିତ ବିଭିନ୍ନ ତଥ୍ୟ ଗ୍ରହଣ କରିଥିଲେ। ଏହା ସହ ସେ ରଥର ଉଚ୍ଚତାର ମଧ୍ୟ ତଦାରଖ କରିଥିଲେ। କେନ୍ଦୁଝର ଉପଜିଲ୍ଲାପାଳ ତଥା ମନ୍ଦିର ପ୍ରଶାସକ ସୋମନାଥ ପ୍ରଧାନ ଉପସ୍ଥିତ ରହି ବିଭିନ୍ନ କାଗଜପତ୍ର ଦାଖଲ କରିଥିଲେ। କେନ୍ଦୁଝର ରଥ ଆମର ରାଜାଙ୍କ ସମୟରୁ ପ୍ରାୟ 450-450 ବର୍ଷରୁ ରଥ ହେଇ ଆସୁଛନ୍ତି। ଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତି, ଆଉ ଏ ରଥ ହେଉଛନ୍ତି ସବୁଠାରୁ ଉଚ୍ଚତମ ରଥ ବିଶ୍ୱର, ଜଗନ୍ନାଥଙ୍କର ବିଶ୍ୱର ଉଚ୍ଚତମ, ଯାହାକି ହେଉଛି 72 ଫିଟ୍, ସବୁଠାରୁ ଉଚ୍ଚା ଜଗନ୍ନାଥଙ୍କର ରଥ। ଆଉ ଆର ବି ବିଶେଷତ୍ୱ ହେଉଛି ଏ ରଥକୁ ଶିଆଳି ଲତା ବା ଅପଭ୍ରଂଶ ଏଠିକାର ସାଧାରଣ ଲୋକମାନେ କହନ୍ତି, ଶିଆଳି ଲତାରେ ଏଠି ଟଣାଯାଏ, ଯାହା ହେଉ ଶିଆଳି ଲତା ଆମର ଭୂୟାଁ ସର୍ଦ୍ଦାର ଓ ଜୁଆଙ୍ଗ ସର୍ଦ୍ଦାରମାନେ ପ୍ରସ୍ତୁତ କରିଥାନ୍ତି। ସବୁଠାରୁ ବଡ଼ ବୋଲି କେନ୍ଦୁଝର ଦେବତର ବିଭାଗ ଆବେଦନ କରିଥିଲା ଭେରିଫିକେସନ କରିବା ପାଇଁ। ଜିଆର୍ଆର୍ ଭାରତର ମୁଖ୍ୟ ଆସିଛନ୍ତି ତଦାରଖ କରିବା ପାଇଁ, ଆମେ ଆଶା କରୁଛୁ ସେ ନିଶ୍ଚୟ ଏହା ରେକର୍ଡ ହେବ ଭାରତରେ। ବୋଲଗଡ଼ ବ୍ଲକ ଅନ୍ତର୍ଗତ କଳାଙ୍ଗ ଗ୍ରାମ ପଞ୍ଚାୟତରେ ୟୁଅର୍ଥ ଓଡ଼ିଶା ତରଫରୁ ଗରିବ ଲୋକମାନଙ୍କୁ ମାଗଣାରେ କମଳ ବଣ୍ଟନ କରାଯାଇ କଳାଙ୍ଗ ଛକଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତୁଲ କୁମାର ନିଶାନ୍ତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପରଶୁରାମ ମୁଦୁଲି, ମୁଖ୍ୟ ବକ୍ତା ରୂପେ ପ୍ରଶାନ୍ତ କୁମାର ହୋତା, ସମ୍ମାନିତ ଅତିଥି ରୂପେ କ୍ଷେତ୍ରମୋହନ ମହାପାତ୍ର ଯୋଗଦାନ ଦେଇଥିଲେ। ଆଜି ଭୋରରେ ଜୟପୁର ଟାଉନ୍ ଥାନା ପେଟ୍ରୋଲିଂ କରୁଥିବା ବେଳେ ଏକ ଡକାୟତି ଯୋଜନା କରୁଥିବା 7 ଜଣିଆ ଡକାୟତ ଦଳକୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ସୂଚନା ଅନୁଯାୟୀ ଆଜି ଭୋରରୁ ଜୟପୁର ସ୍ଥିତ ଗ୍ଲୋକାଲ ମେଡିକାଲ ପାଖରେ 7 ଜଣ ଯୁବକ ଏକ ବଡ଼ ଧରଣର ଡକାୟତ କରିବା ପାଇଁ ଯୋଜନା କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଅତର୍କିତ ଚଢ଼ାଉ କରି ଘଟଣାସ୍ଥଳରେ 7 ଜଣ ଡକାୟତ ଦଳକୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ମଧ୍ୟପ୍ରଦେଶ ରହିଥିବା ସହ 2 ଜଣ ସ୍ଥାନୀୟ ଅଞ୍ଚଳ ବୋଲି ଜଣାପଡ଼ିଛି। ଦେଖନ୍ତୁ, ଗତ 21 ତାରିଖ ଦିନ ଯେଉଁ ଆମର ଏକ୍ସଚେଞ୍ଜ ଫାୟାର ହୋଇଥିଲା ଆମର ଯେଉଁ ଇରିଗେସନ୍ କଲୋନୀ ବ୍ୟାକ୍ ସାଇଡ଼୍ ଯେ କେନାଲ ରୋଡ଼ରେ, ସେଥିରେ ଆମର ମୋଷ୍ଟ ୱାଟେଡ୍ କ୍ରିମିନାଲ ଯିଏ ଅଛି ଜାଭେଦ ଧରା ପଡ଼ିଥିଲା, ତା ସହିତ 2 ଜଣ ଯେଉଁ ସହଯୋଗୀ ଥିଲେ ସେମାନେ ସେଦିନ ରାତିରେ ତାମାନେ ଫେରାର ହୋଇଯାଇଥିଲେ। ତ ସେମାନଙ୍କୁ ଧରିବା ପାଇଁ ଆମେ ବିଭିନ୍ନ ସ୍ଥାନରେ ତାଙ୍କର ପୋଲିସ ଟିମ୍ ଚଢ଼ଉ କରୁଥିଲା, ଆଉ ସେମାନଙ୍କୁ ଖୋଜିବା ପାଇଁ ତାମାନେ ବିଭିନ୍ନ ସୋର୍ସ ବି ଏନଗେଜ୍ କରାହୋଇଥିଲା। ତ ଗତ ରାତିରେ ଆମର ଯେଉଁ ଟିମ୍ ଯେଉଁ ବୁଲୁଥିଲେ, ତ ସେମାନେ କ'ଣ ଖବର ପାଇଲେ ଯେ ଆମେ ଆମର ଲୋକାଲ ହସ୍ପିଟାଲ ପାଖରେ ତାଙ୍କ 6-7 ଜଣ ପିଲା ସେଠି ଗ୍ୟାଦରିଂ ହେଇଛନ୍ତି କ'ଣ କିଛିଟା ଗୋଟେ କ୍ରିମିନାଲ ତାମାନେ କ୍ରାଇମ୍ କରିବା ପାଇଁ। ତ ଆମର ଯେଉଁ ତପନ କୁମାର ନାହାକ ଏବଂ ତାଙ୍କ ଟିମ୍ ଯାଇକରି ଲୋକାଲ ହସ୍ପିଟାଲ ପାଖରୁ 7 ଜଣ ପିଲାକୁ ସେଠୁ ଆପ୍ରାହେଣ୍ଡ କରିଥିଲେ। ଏବେ ରାଜ୍ୟବ୍ୟାପୀ ଶୀତର ଲହରୀ ଜାରି ରହିଛି। ଜାଡ଼ ମାଡ଼ରେ ଜଡ଼ଚଡ଼ ରହିଛି ଉପାନ୍ତର ଉପକୂଳ, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କେଉଁଠି ବରଫ ପାଲଟିଛି ଚେକା କର, ତ ଆଉ କେଉଁଠି ଘନ କୁହୁଡ଼ିର ଆସ୍ତରଣ।
ପାଣିପାଗ ବିଭାଗ କହିଛି ଆଜିର ଶୀତଲହରୀ ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଆଜି 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଗକୁ ଆହୁରି ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.helixodisha.com। ରହୁଛୁ, ନମସ୍କାର।